ಸರ್ವ ಮಹಾಲಕ್ಷ್ಮಿ ಜಗದ ಪಿತಾ ಜಗದ ಮಾತಾ ಉಭಯಂಕರ ಸಂಪರ್ಕ ಮಧ್ಯ ಅಭೇದ್ಯ ಜಗದೇ ಪ್ರಕೃತಿ ಆಯ್ ଆଜି ଓଡ଼ିଆ ପଥର ମହନ୍ତଙ୍କ ଦ୍ୱାରା ବଡ଼ ଓଡ଼ିଆ ପଥ ଯେଉଁଠି ଜଗନ୍ନାଥ ଦାସଙ୍କ ବିଲାକ୍ଷେତ୍ର ବଡ଼ ଓଡ଼ିଆ ପଥ ମହନ୍ତଙ୍କ ଦ୍ୱାରା ରତ୍ନ ସିଂହାସନର ଯେଉଁ ତ୍ରିମୁଣ୍ଡି ରହିଛି ସେ ତ୍ରିମୁଣ୍ଡିରେ ଚାନ୍ଦୁଆ ମଧ୍ୟ ମା ଯାହାର ଖଳି ଦେଖିବା ପାଇଁ ଆଜି ଟିଭି ସମ୍ମୁଖରେ କୋଟି କୋଟି ଆଖି ଚାହିଁ ରହିଥିବେ ଶ୍ରୀମନ୍ଦିର ସମ୍ମୁଖରେ ଲକ୍ଷ ଲକ୍ଷ ଜନତା ଚାହିଁଥିବେ ଦେଖିବୁ ଦେଖିବୁ ଏ ପିତା ମାତାଙ୍କର କଳି ଜଗତ ମାତାଙ୍କର କଳି ଦେଖିଲେ ଭାଙ୍ଗି ଯାଉଥିବା ଘର ବି ପୁଣି ସେ ମନ୍ଦିର ପାଲଟି ଯାଏ ମହିମା ଆପଣଙ୍କ କଳି ଦେଖିବା ନୟନରେ ରୁଧିର ନୟନା ଦେବୀ ଭଗବତୀ ମା ମହାଲକ୍ଷ୍ମୀ ଅଖିଳ ଜଗତର ପଡ଼ିଦାତ୍ରୀ କେତେ ନ ଭୁଲେଇଛ ମତେ କେତେ ନ କନ୍ଦେଇଲେ ସେମାନେ ଯେତେବେଳେ ପଚାରୁଥିବେ ମା ହେ ମା ପଡ଼ିଦାତ୍ରୀ ତମ ସ୍ୱାମୀ କୁଆଡ଼େ ଗଲେ ଜୀବତର ଦେଉଥିବି ତାଙ୍କୁ ମୁହଁ ତଳକୁ ପତି ଆସେ କାରଣ ମୁଁ ଜାଣେ ଯଦି ମୁଁ କହିବି ମୋ ସ୍ୱାମୀ ଭାଇ ହ ମତେ ଆଖିରେ ଖାଲି ଆଖି ବିଷୟ ଦେଖିବି ତୁମର ସାମର୍ଥ୍ୟ କେତେ ଯେ ଜଗତର ନାଥ ଜାଣନ୍ତି ମହାଲକ୍ଷ୍ମୀ କହୁଛନ୍ତି ସକିଲ ଡରରେ ଥରୁଛି କାଳିଆ ଦିଅଣ୍ଟା ଦେଖିଦେଲେ ମୋର ଆଖିଲ କହୁଛନ୍ତି ହେ ମୋର ସତୀ ସହଚରୀ ଯୋଉମାନେ ମତେ ଆଣିକି ଆସିଛ ଦେଖ ଦେଖ ଇଏ ମତେ କାହିଁକି ଚାହୁଁନି ଆଣିଛ ମଝିରେ ଥରେ କଣେଇକି ଚାହିଁଥିଲେ ତମ ଦିଅ କଣେଇକି ଚାହିଁଥିଲେ ତମ ଠାକୁର ଦେଖ ମତେ ଦେଖୁ ଦେଖୁ ତାଙ୍କର ଦେହ ଧରିବାକୁ ଆରମ୍ଭ ହେଲା ଏ ରାସ କହୁଥିଲ ରାଧାରାଣୀଙ୍କ ସହ ନବରାସ ମହାରାସ ପତ୍ନୀ ହେଲା ନାହିଁ ଦେବିକା ହେଇଗଲା କହିଲେ ମା ବୋଲେ ତ ମାଠିଆ ହେ ତମେ ତମ ସାଙ୍ଗେ ଭାବ ନାହିଁ ଗୁଡା ଦେଖି ପଡ଼ା କଳା କଣ୍ଠେଇରେ ଏପୁରେ ଥାନଟି କାହିଁ ଗୁଡା ଦେଖିକି ପଡ଼ା ଗୁଡା ବୁଝିପାରୁଛନ୍ତି କଣ ଗୁଡା ଅର୍ଥ ଯୋଉ ରଥ ଆସିଛି ତା ଚକାର ଦାଗ ଯେମିତି ଆମେ କାର ନେଇକି ଯାଉ ଚକା ପଡ଼ିଯାଏ ଆମ ଭାଷାରେ କହିଲେ ଯୋଉଠୁ ଆସିଛ କାର୍କୁ ବ୍ୟାଖ୍ୟା